ଫ୍ରେଣ୍ଡସ୍ ମୁଁ ସୌମ୍ୟ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ସ୍ୱାଇନ୍ସ ବ୍ଲଗ୍ ତ ଆଜି ହେଉଛି ମୋ ଦାଦାଙ୍କ ଗୋଟେ ଝିଅ ହେଇଥିଲା ତ ଆଜି ହେଉଛି ତାଙ୍କ ଝିଅର ଏକୋଇଶିଆ ତ ଘର ପାଖରେ ଆଜି ଭୋଜି ହେଉଛି ମାଇକ୍ ବାଜୁଛି ଆଉ ରୋଷେଇ ବି ଆସିସାରିଲାଣି ଷ୍ଟାର୍ଟ ହେଉଛି ରୋଷେଇ ତ ଚାଲନ୍ତୁ ଦେଖିବା ରଗଡ଼ି ଚୁଟି କାଟିବା ପାଇଁ ଯେହେତୁ କାଲି ଅଷ୍ଟମୀଟା ତ ଚୁଟି କଟା ସରିଗଲା ଏବେ ଆମେ ଘରକୁ ଯିବା ଏବଂ ଗାଧୋଇକି ରେଡ଼ି ହେଇଯିବା ଦେଖନ୍ତୁ ସେଠି ମିଟିଂ ଚାଲିଛି ଖଣ୍ଡେଇ ଦେଖନ୍ତୁ ଆମ ଲେଡି ଡନ୍ ଆସିଗଲେ ଲକି
ଅଷ୍ଟମୀ ପାଇଁ ମୋ ଦେଇ ସମସ୍ତଙ୍କୁ ମେହେନ୍ଦି ଲଗେଇ ଦଉଛି ଭିଡିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।